ସେ ଛତ୍ର ଖାଇ ପତ୍ର ଗୋଟେ ଦେଲେ କଣ କରୁଛି? ଆରେ ପତ୍ର ଗୋଟେ କଣ କରୁଛୁ? ମୁଁ ଜାଣି ତ କହିଲି ଆମେ କଥା ହଉଛୁ କଣ କରୁଛୁ? ରସୁଣ ସରିଛି। ଓହୋ କଣ ଚିକେନ ହଉଛି ତମର? ଆରେ ନା ଗୋଟେ କଥା ପଚାର ଏଇ ଯୋଉ ଦୁର୍ଗା ପୂଜାର କଣ କହୁଛନ୍ତି ଏଇ ଯୋଉ ଫିଲ୍ମ କାର୍ଡ ହଁ ସେ ଫିଲ୍ମ କାର୍ଡ ଏକା ହଁ ସେଟା କଣ କଣ କି ଲାଗୁଛି କଣ ଡେଟ୍ ମିଲିୟନ ଲାଗୁଛି ନା କଣ କହୁଛ? ହ୍ୟାଲୋ ହଁ ସେ ବିଗ୍ ମିଳିଲାନି ଏକା ତତେ ଅଧିକ ଇଂରେଜ ଆସେ ମତେ ବି ଆସେ ହେଲା ଭାବୁଛୁ କଣ ମତେ ବହୁତ କଥା କହୁଛି ହଁ କଣ କେମିତି କଣ ଅର୍ଡର କରୁଛି ସେଟା ମୁଁ ଭାବିଛି ନା ଆଉ ସେଟା କେତେ ଟଙ୍କା କମ ପଇସା ପଡିବ କହୁଛନ୍ତି ଆମ ଗାଁର ପ୍ରତ୍ୟେକ ଟୁକୁଳି ସବୁ ଅଛନ୍ତି ହେଲା ସେମାନେ ନା ଛଟି ଯାଇକି ବାହାରେ କହୁଛନ୍ତି ନା ସେ ଲଭ ହେଇ କଥା ହଉଛି କଣ ମିଲିୟନ ଯୋଉ ଲାଗିଛି କଣ କମ ପଇସା ପଡିବ ତୁମର ଟିକେ କଣ ମୁଁ ଥିଲେ ହେଲା ଆଉ ଆଉ କଣ ଡ୍ରେସ୍ ଆମେ ଟିକେ ବଡ କରିଥାନ୍ତି ହେଲା କଣ କହୁଛୁ? ଟେଲିଗ୍ରାମ ଟେଲିଗ୍ରାମ ମାନେ ଯୋଉ ଟେଲିଫୋନ କଥା କହୁଥିଲି ଫୋନ କରି ଓହୋ ତାର ଗୋଟେ ଆପ୍ ଅଛି ପ୍ଲେ ଷ୍ଟୋର ହଁ ସେଇଥିରେ ଅର୍ଡର କରୁ ଡାଉନଲୋଡ କରିକି ଓହୋ ହଉ ତୁ ମତେ ଟିକେ କଣ ପଠେଇଦେବୁ ହ୍ୱାଟ୍ସଆପ ରେ ହେଲା ମୁଁ ଜାଣିଦେବି ହଁ କେତେଟା ରାତି 12ଟା 1ରେ ଲାଗିବ ହଁ ଏତେ ବେପାର ନା ତାର ଛାଡ ହଉ ମୁଁ କହୁଛି କଥା କହିବେନି ତାକୁ କହିଦେବି ଭାବିଛି ଗୋଟେ ଚଢି କରିବ ଆରେ ହସୁଛୁ କଣ ତୁ ହସିଲା କାମ ଲାଗୁଛି ହଁ ତୁ ମତେ ଟିକେ କହିବ ଉଠେଇଦେବୁ ରାତିରେ ମୁଁ ବୋଉ ଆସିଲେ ଗାଧଉ ତୁ ରଖ ହଉ ମୁଁ କହିବ କହିଥିଲା ଯାହା କଥା ମୁଁ ତୁ ରଖ ଜାଣୁ ନା ମୁଁ କଥା ଖାଲି କାମ କରୁଛି କରୁଛି ରଖ ରଖ ପରେ କଥା ହଉ ସାଙ୍ଗ ଟିକେ ଫୋନ କରି ଉଠେଇଦେବୁ ସପ୍ତାହ କାଟିବୁ ତାହାରି କାମ କରୁଛି ଯାହା ଯାହା କାଢିଦେବୁ